ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ଜୁନ୍ 9 ରବିବାର ସକାଳର ମୁଖ୍ୟ ସମାଚାର। ଆଜି 15ଟି ସୁପରଫାଷ୍ଟ ନ୍ୟୁଜ୍ ଅତି କମ୍ ସମୟରେ ଜଣାଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର 15ଟି ସୁପରଫାଷ୍ଟ ନ୍ୟୁଜ୍। ନମ୍ବର 1, 2047 ପର୍ଯ୍ୟନ୍ତ କ୍ଷମତାରେ ରହିବ ବିଜେପି ସରକାର, ଦାବି କଲେ ମହାସଚିବ ରାମ ମାଧବ। ବିଜେପି ମହାସଚିବ ରାମ ମାଧବ କହିଛନ୍ତି ଯେ ତାଙ୍କ ଦଳ ଯେତେବେଳେ ଭାରତର 100ତମ ସ୍ୱାଧୀନତା ଦିବସ ପାଳନ କରୁଥିବ, ସେ ପର୍ଯ୍ୟନ୍ତ ବିଜେପି ସରକାର କ୍ଷମତାରେ ରହିଥିବ। ବିଜେପି ସରକାର 2047 ପର୍ଯ୍ୟନ୍ତ ଶାସନ କରିବ ଏବଂ କଂଗ୍ରେସର ରେକର୍ଡକୁ ମଧ୍ୟ ଭାଙ୍ଗିବ। ୟା ପୂର୍ବରୁ ଅମିତ ଶାହା ମଧ୍ୟ କହିଥିଲେ ଯେ ତାଙ୍କ ଦଳ 50 ବର୍ଷ ଶାସନ କରିବ। ନମ୍ବର 2, କେରଳ ଗସ୍ତରେ ମୋଦି। ମୋଦିଙ୍କ ପାଇଁ ରାଜନୀତିକ ଏକ ତପସ୍ୟା। ଗତକାଲି କେରଳର ପ୍ରସିଦ୍ଧ ମନ୍ଦିର ଗୁରୁଭାୟୁରେ ଶ୍ରୀକୃଷ୍ଣଙ୍କ ଦର୍ଶନ କରିଥିଲେ ନରେନ୍ଦ୍ର ମୋଦି ଏବଂ ତାଙ୍କ ପାଇଁ ଏକ ସୌଭାଗ୍ୟର ଦିନ ବୋଲି ତାଙ୍କ ଅଭିଭାଷଣରେ ରଖିଥିଲେ ଏବଂ ବାରାଣସୀ ଯେତିକି ନିଜର, କେରଳ ମଧ୍ୟ ସେତିକି ନିଜର ବୋଲି ମୋଦି କହିଛନ୍ତି ଏବଂ ରାଜନୀତି ତାଙ୍କ ପାଇଁ ତପସ୍ୟା ଠାରୁ କମ୍ ନୁହେଁ ବୋଲି ତାଙ୍କ ଅଭିଭାଷଣରେ ରଖିଛନ୍ତି। ନମ୍ବର 4, କେରଳକୁ ଛୁଇଁଲା ମୌସୁମୀ। ଆସନ୍ତା 10 ତାରିଖରୁ କେରଳ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା। ଗତକାଲି କେରଳ ଉପକୂଳରେ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ବିଳମ୍ବରେ ପ୍ରବେଶ କରିଛି ମୌସୁମୀ। ସାଧାରଣତଃ ଜୁନ୍ ପ୍ରଥମ ସପ୍ତାହରେ କେରଳକୁ ଛୁଇଁଥାଏ, କିନ୍ତୁ ଏଥର 8 ଦିନ ବିଳମ୍ବରେ ପ୍ରବେଶ କରିଛି। ଆସନ୍ତା 10 ତାରିଖରୁ କେରଳ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ଜୁନ୍ ମାସର ଶେଷ ପର୍ଯ୍ୟନ୍ତ ମୌସୁମୀ ଆସିବାର ସମ୍ଭାବନା ରହିଛି। ନମ୍ବର 5, ଫୋନି ପାଇଁ ଚଳିତ ବର୍ଷ ପାଳନ କରାଯିବନି ଆଠୋମ୍ ଉତ୍ସବ। 2019 ସ୍ୱାଧୀନତା ଦିବସରେ ଆଠୋମ୍ ଉତ୍ସବ ପାଳନ କରାଯିବ ନାହିଁ। ବାତ୍ୟା ଫୋନି ପାଇଁ ରାଜ୍ୟବାସୀଙ୍କୁ ସମ୍ମାନ ଓ ସମବେଦନା ଜଣାଇ ଏଥର ରାଜ୍ୟପାଳ ଗଣେଶୀଲାଲ ଆଠୋମ୍ ଉତ୍ସବକୁ ଆୟୋଜନ କରିବେ ନାହିଁ। ନମ୍ବର 6, ଅମିତ ଶାହାଙ୍କୁ ମିଳିବ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ସୁରକ୍ଷା। ରାଜନାଥ ସିଂ ଏବଂ ଅମିତ ଶାହାଙ୍କୁ ମିଳିବ ଜେଡ୍ ପ୍ଲସ୍ ସୁରକ୍ଷା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସୁରକ୍ଷା ଭାରତୀୟ ଦଳ ସେନାଙ୍କ ହାତରେ ଥିବାବେଳେ ଅମିତ ଶାହାଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ କେନ୍ଦ୍ରୀୟ ଅର୍ଦ୍ଧସୈନିକ ବଳ। ନମ୍ବର 7, ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଇମ୍ରାନ। ଭାରତ ସହ ଶାନ୍ତି ପ୍ରସ୍ତାବ ପାଇଁ ଆଗ୍ରହ ପାକିସ୍ତାନ। କାଶ୍ମୀର ସମସ୍ୟା ସହିତ ସମସ୍ତ ମତଭେଦ ଦୂର କରିବା ପାଇଁ ଇମ୍ରାନ ଖାନ ମୋଦିଙ୍କୁ ଚିଠି ଲେଖିଛନ୍ତି। ମୋଦିଙ୍କୁ ଜିତାଇବାର ଶୁଭେଚ୍ଛା ଜଣାଇବା ସହିତ ଦୁଇ ରାଷ୍ଟ୍ର ମଧ୍ୟରେ ଉତ୍ତମ ସମ୍ପର୍କ ସହିତ ଆତଙ୍କବାଦ ମୁକ୍ତ କରିବା ପାଇଁ ଅପିଲ କରିଛନ୍ତି। ନମ୍ବର 8, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। ଗୋଟିଏ ସପ୍ତାହ ପାଇଁ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ନବୀନ ପଟ୍ଟନାୟକ। 11 ତାରିଖରେ ମୋଦିଙ୍କୁ ଭେଟିବେ ଏବଂ ରାଷ୍ଟ୍ରପତି ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକରେ ଯୋଗ ଦେବେ। ନମ୍ବର 9, ଫରିଦାବାଦରେ ଅଗ୍ନିକାଣ୍ଡ ଘଟି ଶ୍ୱାସରୁଦ୍ଧ ହୋଇ ମା ସହ ଦୁଇ ସନ୍ତାନର ମୃତ୍ୟୁ ଘଟିଛି। ତିନି ମହଲା ଘରେ ନିଆଁ ଲାଗି ମା ଏବଂ ସନ୍ତାନର ମୃତ୍ୟୁ ଘଟିଥିବା ଘଟଣା ହରିୟାଣାର ଫରିଦାବାଦରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ କୌଣସି କାରଣରୁ ଦ୍ୱିତୀୟ ମହଲାର କପଡ଼ା ଦୋକାନରୁ ନିଆଁ ଲାଗି ଯାଇଥିବାରୁ ଏହି ଘଟଣାଟି ଘଟିଛି। ଶ୍ୱାସରୁଦ୍ଧ ହୋଇ ମା ଏବଂ ସନ୍ତାନର ମୃତ୍ୟୁ ଘଟିଛି। ନମ୍ବର 10, ଦିଲ୍ଲୀରେ ଇଲେକ୍ଟ୍ରିକ୍ ବସ୍ ଚାଲିବ ମାର୍ଚ୍ଚ 2020 ସୁଦ୍ଧା। ମାର୍ଚ୍ଚ 2020 ସୁଦ୍ଧା ଦିଲ୍ଲୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଲୋକସଭା ନିର୍ବାଚନ ପାଇଁ ବିଳମ୍ବ ହୋଇଛି ଏହି ପ୍ରକ୍ରିୟା। ବସ୍ କିଣା ପ୍ରକ୍ରିୟା 2019 ନଭେମ୍ବରରୁ ଆରମ୍ଭ ହେବ। ନମ୍ବର 11, ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଦିଆଯିବ ମାଲଦ୍ୱୀପରେ। ଗତକାଲି ନରେନ୍ଦ୍ର ମୋଦି ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ପ୍ରଥମ ବିଦେଶ ଗସ୍ତ କରିଛନ୍ତି। ତାଙ୍କ ଗସ୍ତ ପୂର୍ବରୁ ମାଲଦ୍ୱୀପର ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ସହିଦ ମୋଦିଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଦିଆଯିବ ବୋଲି ଘୋଷଣା କରିଛନ୍ତି। ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ନିଶାନ ଏଜୁଦ୍ଦିନରେ ସମ୍ମାନିତ କରାଯିବ। ନମ୍ବର 12, ମାଲକାନଗିରିରେ 4 କୋଟି ଟଙ୍କାର ଗଞ୍ଜେଇ ଜବତ। ଗତ 6 ତାରିଖରେ ମାଲକାନଗିରି ଜିଲ୍ଲା ବାଲିଗୁଡ଼ା ପୂଜାରୀଗୁଡ଼ାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ମାଲକାନଗିରି ଓ କୋରାପୁଟ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଅପରେସନ ମଧ୍ୟରେ ଆଜି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ କରିଛି ଏବଂ 49 ଜଣଙ୍କୁ ଗିରଫ ମଧ୍ୟ କରିଛି। ନମ୍ବର 13, ବଳିଦାନ ଲୋଗୋ ହଟିବ ଧୋନି ଗ୍ଲୋଭ୍ସରୁ। ଆଇସିସିର ନିଷ୍ପତ୍ତିକୁ ବିରୋଧ କରିବନି ବିସିସିଆଇ। ମହେନ୍ଦ୍ର ସିଂ ଧୋନିଙ୍କ ଗ୍ଲୋଭ୍ସରେ ଭାରତୀୟ ସେନାର ସ୍ୱତନ୍ତ୍ର ବଳିଦାନ ଲୋଗୋକୁ ଆଇସିସି ହଟାଇବାକୁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ବିସିସିଆଇ ଏକ ପତ୍ର ଲେଖି ଧୋନିଙ୍କୁ ସମର୍ଥନ ଜଣାଇଥିଲେ। କିନ୍ତୁ ଆଇସିସି ସ୍ପଷ୍ଟ କରିଦେଇଛି ଯେ ଧୋନି ଗ୍ଲୋଭ୍ସରେ ବଳିଦାନ ଲୋଗୋ ଲାଗିପାରିବନି। ବର୍ତ୍ତମାନ ବିସିସିଆଇ ଆଇସିସିର ନିଷ୍ପତ୍ତିକୁ ସମର୍ଥନ ଜଣାଇଛି। ନମ୍ବର 14, ଗୋଆ ବିମାନ ବନ୍ଦରରେ ମିଗ୍ 29 ବିମାନରୁ ଖସିଲା ଇନ୍ଧନ ଟ୍ୟାଙ୍କ। 2 ଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ। ଶନିବାର ଦିନ ଗୋଆ ବିମାନ ବନ୍ଦରରେ ଏକ ଲଢୁଆ ମିଗ୍ 29ରୁ ଇନ୍ଧନ ଟ୍ୟାଙ୍କ ଖସି ପଡ଼ିଥିଲା। ଫଳରେ ବିମାନ ବନ୍ଦରରେ ନିଆଁ ଲାଗିଥିଲା ଏବଂ 2 ଘଣ୍ଟା ପାଇଁ ବିମାନ ଚଳାଚଳ ବନ୍ଦ ରହିଥିଲା। ନମ୍ବର 15, ବଦଲା ନେବାର ସୁଯୋଗ। ଆଜି ଭାରତ ବନାମ ଅଷ୍ଟ୍ରେଲିଆ। ଆଜି 2019 ବିଶ୍ୱକପ୍ର ବଡ଼ ମ୍ୟାଚ୍। ଭାରତ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ। ଗତ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାଜୟ ହୋଇଥିଲା। ବଦଲା ନେବାର ଆଜି ଭାରତ ପାଇଁ ଏକ ବଡ଼ ସୁଯୋଗ ରହିଛି।